ଧାନ ରୋପଣ କଥା ଆସିଲା ବେଳକୁ ଆପଣଙ୍କୁ ତିନୋଟି କଥା ଅସୁବିଧାରେ ପକାଏ। ପ୍ରଥମରେ ରୁଆ ଠିକରେ ହେବ କି ନାହିଁ, ଦ୍ୱିତୀୟରେ କିଭଳି ପରିଶ୍ରମକୁ କମ୍ କରିବା, ଏବଂ ତୃତୀୟରେ ଖର୍ଚ୍ଚକୁ କେମିତି କମେଇ ପାରିବ। ଏବେ ନିଶ୍ଚିତ ହେଇ ଯାଆନ୍ତୁ, କାହିଁକି ନା ମହେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ଲାଣ୍ଟିଂ ମାଷ୍ଟର ପେଡି, ଭାରତର ପ୍ରଥମ ଫୋର୍ ରୋ ରାଇଡ୍ ଅନ୍ ରାଇସ୍ ଟ୍ରାନ୍ସପ୍ଲାଣ୍ଟର, ଯାହାକି ଆରାମ ଓ ଲାଭଦାୟକର ଏକ ମିଶ୍ରଣ। ପ୍ଲାଣ୍ଟିଂ ମାଷ୍ଟର ସହ ଆପଣ ଠିକ୍ ସମୟରେ ଏକ ଉତ୍ତମ ରୋପଣ କରିପାରିବେ। ଏହି ମେସିନ୍ର ପ୍ଲାଣ୍ଟିଂ ବ୍ୟବସ୍ଥାର କିଛି ତୁଳନା ନାହିଁ। ଏହାର ପୁଷଳ ଡବଲ୍ ଆକ୍ସନ୍ ଟେକ୍ନିକ୍ ଆପଣଙ୍କୁ ଠିକ୍ ରୋପଣ କରିବାକୁ ଦିଏ। ଏହା ହାତରେ ରୋପଣ ଭଳି କାମ କରେ। ଏହା ଏତେ ସହଜରେ କରେ ଯେମିତିକି ଚାରା କ୍ଷତି ହେବ ନାହିଁ। ଏହି ବହୁମୁଖୀ ମେସିନ୍ ସହ ଆପଣ ବହୁତ କିଛି କରିପାରିବେ, ଯେମିତିକି ରୋପଣର ଗଭୀରତା, ଚାରାର ସଂଖ୍ୟା, ଚାରାରୁ ଚାରା ଦୂରତା। ମହେନ୍ଦ୍ର ପ୍ଲାଣ୍ଟିଂ ମାଷ୍ଟର ସହ ଆପଣ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରନ୍ତୁ, ତାହା ମଧ୍ୟ ବିନା ଥକାପଣରେ। ଏହି ମେସିନ୍ ନା କେବଳ ଚଲେଇବାରେ ସହଜ, ଏହା ବହୁତ ଫାଇଦା ମଧ୍ୟ କରାଏ। ତେବେ ଶୀଘ୍ର ଶୀଘ୍ର ଏହି ଧାନ ରୋପଣର ନୂଆ କୌଶଳକୁ ଆପଣାନ୍ତୁ ଓ ଟେନସନ୍ ମୁକ୍ତ ହୋଇଯାଆନ୍ତୁ। ନିଜର ନିକଟର ମହେନ୍ଦ୍ରା ଡିଲର ପାଖକୁ ଯାଆନ୍ତୁ ଓ ଆମର ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ। ମହେନ୍ଦ୍ରା ପ୍ଲାଣ୍ଟିଂ ମାଷ୍ଟର ପେଡି, ଲାଭଦାୟକ ମଧ୍ୟ ଆରାମଦାୟକ ମଧ୍ୟ।